is Reporters Today, Odisha's fastest growing web news channel. ପାରାଦ୍ୱୀପରେ ଅନୁଷ୍ଠିତ ହୋଇଥିବା ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ସମାପନ ହୋଇଛି। ଶେଷ ଦିନରେ ବିଭିନ୍ନ ପ୍ରକାର ବାଦ୍ୟ ନୃତ୍ୟ ସହିତ ଘଣ୍ଟ ମାଦଳ ତାଳେତାଳେ ସମସ୍ତ ପୂଜାମଣ୍ଡକୁ ବିସର୍ଜନ କରାଯାଇଛି। ଏହା ସହ ପୌର ପ୍ରଶାସନ ପକ୍ଷରୁ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ ଯୋଗ ଦେଇଥିଲେ। ଏଇ ମୁଁ ମାଟିରେ ଅତୀତରୁ ଦେଖିଥିଲି, ବହୁ ବର୍ଷ ତଳେ ତିନିଟି ମାତ୍ର ମେଢ଼ ଥିଲା, ତିନିଠୁ ଆସି ତିରିଶ ପହଞ୍ଚିଲାଣି, ତେଣୁ ଏଇଟା ସୌଭାଗ୍ୟର କଥା। ମୁଁ ବହୁତ ଖୁସି ଏବଂ ଆପଣ ଦେଖୁଛନ୍ତି ଯେଉଁ ପରିମାଣରେ ଭିଡ଼ ହେଉଛି, ଲୋକମାନେ ସମ୍ପୂର୍ଣ୍ଣ ଆନନ୍ଦକୁ ଉପଭୋଗ କରୁଛନ୍ତି, ଆଉ କେତେ ସୁନ୍ଦର ତୋରଣ ହେଇଛି ତାହା ମଧ୍ୟ ଆପଣ ଦେଖୁଛନ୍ତି। ତେଣୁ ଆମେ ପ୍ରତିଶ୍ରୁତିବଦ୍ଧ, ଏଥରକ ଯାହା ହେଇଛି ଆସନ୍ତା ବର୍ଷ ଆଠର ଆହୁରି ସୁନ୍ଦର ଭାବେ କରିବା ପାଇଁ ଆମେ ଯୋଜନା କରିଛୁ। ଏହି ପୂଜାରେ ବାହାର ସାଜସଜ୍ଜା ପାଇଁ ଶ୍ରେଷ୍ଠ ମଣ୍ଡପ ଭାବେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଓ ଭିତର ସାଜସଜ୍ଜା ମୂର୍ତ୍ତି ପାଇଁ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ପୌର ପରିଷଦ ପକ୍ଷରୁ ପ୍ରଥମ ପୁରସ୍କାର ପ୍ରଦାନ କରାଯାଇଛି। ଏଥିସହିତ ସବୁ ବିଭାଗରେ ଡମ୍ପର ମାଲିକ ସଂଘ, ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ, ଓଡ଼ିଆ ସାମୁଦ୍ରିକ ମତ୍ସ୍ୟଜୀବୀ ସଂଘ ମଧ୍ୟ ପୁରସ୍କୃତ ହୋଇଥିଲେ। ଆଜି ଯେଉଁ ପ୍ରତିଯୋଗିତା ହୋଇଥିଲା ଏଥିରେ ସମ୍ପୂର୍ଣ୍ଣ ଆମର ଯେଉଁ ତୁଳାର ମେଢ଼ ହୋଇଥିଲା, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ଯେଉଁ ହିସାବରେ ପ୍ରସାର ପ୍ରସାର କଲେ, ମୁଁ ଆମ ଜଗନ୍ନାଥ ତରଫରୁ ଏବଂ ଜଗନ୍ନାଥ ଟ୍ରକ୍ ଆସୋନର ସମସ୍ତ କର୍ମକର୍ତ୍ତା ଓ ଆମର ମେମ୍ବର ଭାଇମାନଙ୍କ ତରଫରୁ କୃତଜ୍ଞତା ଜଣାଉଛି। ଏବଂ ଆମେ ଏ ଯେଉଁ ମେଢ଼ ଆପଣମାନେ ଯେଉଁ ପ୍ରଚାର କଲେ, ଆଗାମୀ ଦିନରେ ବହୁତ ପ୍ରତିଯୋଗିତା ଆରମ୍ଭ ହେବ ଏବଂ ଆସନ୍ତା ବର୍ଷ ଆମେ ଫେର୍ ନୂତନ ମେଢ଼ ଆଣି ଏଇଠି ଉପସ୍ଥାପନ କରିବୁ ଏବଂ ପ୍ରତିଯୋଗିତାରେ ଫେର୍ ଫାଷ୍ଟ ହେବା ପାଇଁ ଆମେ ଚେଷ୍ଟା କରିବୁ। ମୁଁ ପ୍ରଥମେ ଆଜି ଏ ଯେଉଁ ଆଜି ବିଶ୍ୱକର୍ମା ପୂଜାର ପଞ୍ଚମ ଦିନରେ ଆଜି ଯେଉଁ ପୁରସ୍କାର ବିତରଣ କରାଗଲା, ପ୍ରଶାସନକୁ ଆମେ ଧନ୍ୟବାଦ ଦେବୁ। ସେ ଠିକ୍ ମାର୍କ ଦେଇଛନ୍ତି, ଯିଏ ଯେଉଁ ମେଢ଼ କରିଛନ୍ତି ସେ ସେଇ ଅନୁସାରେ ପ୍ରାଇଜ୍ ଦେଇଛନ୍ତି। ଡମ୍ଫର ଆସନ ବିଗତ ଦୁଇ ବର୍ଷ ହେଲା ଫାଷ୍ଟ ସ୍ଥାନ ଅଧିକାର କରୁଥିଲା, ଗ୍ରହଣ କରୁଥିଲା, ଯଦିଓ ଆଜି ନ ହେଇଛି ତଥାପି ସେକେଣ୍ଡରେ ରହି ଆମେ ଆମର ମନକୁ ଖୁସି କରିଛୁ ଯେ କି ଡମ୍ଫର ଆସନ ଗୋଟିଏ ପଦପଦବୀ ପାଇଛି। ତେବେ ସାତ ଦିନ ଧରି ପାରାଦ୍ୱୀପ ତଥା ଆଖପାଖ ଅଞ୍ଚଳରୁ ଲକ୍ଷାଧିକ ଶ୍ରଦ୍ଧାଳୁ ତଥା ଜନସାଧାରଣଙ୍କ ଭିଡ଼ ରହିଥିବା ବେଳେ ଆଜି ଭସାଣୀ ଉତ୍ସବରେ ମଧ୍ୟ ବହୁ ଜନସାଧାରଣ ଦେବଶିଳ୍ପୀଙ୍କୁ ଶେଷ ଦର୍ଶନ କରି ମେଲାଣି ଦେଇଥିଲେ। ପାରାଦ୍ୱୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।